ये मुन्नू भैया ने बोला था ना, एक फ़ोटो दे देना। हेलो नमस्कार, वेलकम टू माय चैनल। देखो आम एयरपोर्ट को पलि आसलु, फ्लाइट भितर एंट्री करूँ। आग भिडियोटा तो देख एबे आम भितर को एंट्री करछु। चलते सब तो लाइन ले जाऊँ बाहर देखो केते जाए अच्छी फ्लाइट। इटा मेन गेट एंट्री एंट्री गेट यहाँ और टॉयलेट जाए एबे पूरा फ्लाइट भीतर को एंट्री करछु। भीतर टिके देखिए केमती कौन। चलतु आप वीडियो कंटिन्यू करूँ। सीट नंबर 14A 14B देखना। वो लास्ट मिडिल में देखो। अंदर से डालते हैं ना। अरे यार रखा वो देखते देखो तब इसमें ही देखते रहते हैं। While you are seated, voice electronic devices and laptops may now be used.
we invite you to check out the fantastic range of complimentary Bollywood and Hollywood movies, TV shows and other entertainment on Vistara World, our wireless streaming and entertainment system. Vistara World can be viewed on your smartphone, tablet or laptop. ବାହାର ଭିୟୁଟା ତ ଦେଖିଲେ ଏଇଟା ଦେଖନ୍ତୁ ଲଞ୍ଚ ଦେଇଥିଲେ ଖାଇବାକୁ ଅମଲେଟ୍ ଆଳୁ ତରକାରୀ ଆଉ ଟମାଟୋ ଖଟା କମ୍ବିନେସନ୍ଟା ଏମିତି ଥିଲା କିଛି ଇଚ୍ଛା ହେଲାନି ମୁଁ ଖାଇଲି ଏଇଟା ଇଭାନର ପ୍ଲେଟ୍ଟା ସେ ଖାଇଲାନି ବିଲକୁଲ ବି ଆଉ ଏବେ ପହଞ୍ଚିଗଲୁ ଓଡ଼ିଶାରେ ଭୁବନେଶ୍ୱରରେ ପହଞ୍ଚିଗଲୁ ଏଇଟା ଭୁବନେଶ୍ୱର ଏୟାରପୋର୍ଟଟା ଏସବୁ ଜଗୁଛୁ ସାମାନ ଆସିବ ଏଥିରେ ସାମାନଟା ଆସୁଛି ତ ୱେଟ୍ କରୁଛୁ ତାପରେ ନେଇକି ବାହାରକୁ ଚାଲିଲୁ ତାପରେ ଓଲା ବୁକ୍ କରିକି ଯାଉଛୁ ଏବେ ମୋ ନଣନ୍ଦଙ୍କ ଘରକୁ ଯାଉଛି ମୁଁ ଏବେ ସିଏ ବି ଭୁବନେଶ୍ୱରରେ ରୁହନ୍ତି ତ ତାଙ୍କ ଘରକୁ ଯାଉଛୁ କି ଡଷ୍ଟ ଏତେ ହଁ ସେଥିପାଇଁ ତ ମୁଁ ଏମିତି ଲାଗୁଛି ଆଉ ଆମେ ଯେତିକି ଡଷ୍ଟରେ ରହୁଛୁ ନା ଆମକୁ ମୋତେ ଏଇଟା ଭଲ ଲାଗୁଛି ହଁ କାହିଁ ମୁଁ ଏମିତି କଲ ଏମିତି ପାଣି ଯାଉ ବହୁତ ଇଏ କଲ କ'ଣ ଲାଗୁଛି ଆକାଶଟା କେଡ଼େ ସୁନ୍ଦର ଦିଶୁଛି ଆକାଶଟା କେଡ଼େ ସୁନ୍ଦର ଦିଶୁଛି ପିଲାଦିନେ କେତେ ଫୁଲ ହବାର हेलो नमस्कार केमती अच्छा आपने वेलकम टू माय चैनल ଏବେ ତ ମୁଁ ଭୁବନେଶ୍ୱରରେ ଅଛି ଦିଲ୍ଲୀରୁ ଆସିକି ଭୁବନେଶ୍ୱରରେ ଅଛି ମୋ ନଣନ୍ଦ ଘରେ ଅଛି ତ ଏଇଠି ଆମେ କୁଆଡ଼େ କୁଆଡ଼େ ବୁଲି ଯାଇଥିଲୁ ସେଇଟା ବି ଦେଖେଇବି ଆଉ ଏଇଟା ଭୁବନେଶ୍ୱରର ବ୍ଲଗ୍ଟା ପୁରା ଦେଖେଇବି ଚାଲନ୍ତୁ ଦେଖିବା ଏଠି ଖାଲି ପାଦରେ ଚାଲିଆ ବଢ଼ିଆ ଲାଗୁଛି ଏଲି ଖାଲି ପାଦରେ ଚାଲ ଏଲି ଏଠି ଖାଲି ପାଦରେ ଚାଲ ଏଇଟା ପ୍ଲାଷ୍ଟିକ ଘାସ ଯା ନାଇଁ କି ସତ ଯା ହଁ ହଁ ମାଟି ଘାସ ଯା ହେ ସତ ଘାସ ଯା ସେଇଟା ଯାହା ଜିନିଷ ଅଛି ସବୁ ରଖିଦେଇଛି ଗୋଟେ ଗୋଟେ ଲଗେଇ ଦେଇଛି या पूर्व जो देखी भिडटा सेटा छात ऊपर भिडटा था छात गार्डन देखो साइडटा टे स्विमिंग पूल पाखटा स्विमिंग पूल अच्छे
क्या मैं पूछ सकता हूँ ये सब क्या हो रहा है? नहीं। हमें धीरे धीरे बोलते सेटा बड़ ये हम हैं और हमारी पूल पार्टी चल रही है। हाँ लिली कुआ कौन खोया दादा कुआ कौन कही ए आम खाली मुनू को जगुଛୁ नହେଲେ पଳାନ୍ତୁ ଧରି ଯେ ହଉ ଦିନ ଆସୁଛି ସେମିତି ଖେଳେ ହଉ ଶୋଇକିରି ଯା ଦେଖିବା ଟିକେ କାଲି ସନ୍ଧ୍ୟା ବେଳକୁ ଆସିବା ଶୋଇକିରି ଯା ମୁଁ ଧରିକି ଆସିବି ମୁଁ ଡେଲି ପଡ଼ିବ ଶୋଇକିରି ଟିକେ ସୁଇମିଂ କରୁନୁ ମ ଯିବୁ କିରେ ସୋନୁ ତୁ ଯିବୁ ଭିତରୁ ହଁ ଯାଉନ ବାନିଆନରେ ନିକରଟେ ପିନ୍ଧିକି ତ ପଳେଇ ହରି ଆଉ ଦେଖିଲୁ କେଡ଼େ ସୁନ୍ଦର